ଜୀବନରେ ରେସ୍ପେକ୍ଟର ମୂଲ୍ୟ କେତେ ମୂଲ୍ୟବାନ, ଆମେ ସେ କଥା ଆଜି ପର୍ଯ୍ୟନ୍ତ ଭୁଲି ପାରିଲେନି। ଗୋଟେ ମଣିଷକୁ ଆମେ ଯଦି ରେସ୍ପେକ୍ଟ ଦେବା, ତାର ଇଜ୍ଜତ କରିବା, ତାହେଲେ ସିଏ ମଧ୍ୟ ପ୍ରତିବଦଳରେ ଆମର ଇଜ୍ଜତ କରିବ, ଆମକୁ ରେସ୍ପେକ୍ଟ ଦେବ। କିନ୍ତୁ ଏହାର ମୂଲ୍ୟ କେହି ବୁଝିପାରୁନାହାନ୍ତି। ଆଉ ତାକୁ ହିଁ ରେସ୍ପେକ୍ଟ ଦିଆଯାଉଛି ଯାହା ପାଖରେ ଧନ ଅଛି, ସମ୍ପତ୍ତି ଅଛି। ଆଉ ମଳିମଣ୍ଡିଆ ଲୋକକୁ ତ ଏଠି କ'ଣ ଆଉ କହିବି, ତାଙ୍କୁ ତ କୁକୁରଠୁ ବି ହୀନ କରାଯାଉଛି। ତ ଏମିତି କାହିଁକି କରାଯାଉଛି? ଏହା କରିକି ଆମକୁ ମିଳୁଛି କ'ଣ? ଏବଂ ଯଦି ସେଇ ମଳିମୁଣ୍ଡିଆ ଲୋକକୁ ଆମେ ଆଜି ସମ୍ମାନ ଦେଇଥିବା, ପ୍ରତିବଦଳରେ ସିଏ ମଧ୍ୟ ଦିନ ଆସିବ, ସିଏ ମଧ୍ୟ ଆମକୁ ସମ୍ମାନ ଦେବ। ଏଇ ଛୋଟ କାହାଣୀରୁ ଆମେ ଏହାକୁ ଶିଖିବା ପାଇଁ ଚେଷ୍ଟା କରିବା। ଗୋଟେ ଜାଗାରେ ବାପ ଝିଅ ରହୁଥାନ୍ତି। ସେମାନେ ଦିନେ ଗୋଟେ 5 ଷ୍ଟାର ହୋଟେଲକୁ ଖାଇବାକୁ ଆସିଲେ। ମଳିମୁଣ୍ଡିଆ ବେଶଭୂଷା, ଅତି ସାଧାରଣ ଗରିବ। ତ ସେମାନଙ୍କୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏମାନେ ପୁଣି ଫାଷ୍ଟଫୁଡ଼ ହୋଟେଲରେ କ'ଣ ଖାଇବାକୁ ଆସିଛନ୍ତି? କ'ଣ ଚା ପିଇ ଟିକେ ପଳେଇ ଯିବେ? ଚା ବି ତ ଏଠି 500 ଟଙ୍କା। ତ ଏମିତି ସମସ୍ତେ ଭାବୁଥାନ୍ତି। ତ ସେ ବାପ ଝିଅ ଆସିଲେ। ହୋଟେଲର ୱେଟର କିନ୍ତୁ ଭାରି ନମ୍ର ସ୍ୱଭାବର ଥିଲା। ସେ ଆସି ପଚାରିଲା, କ'ଣ ଖାଇବେ? ତ ସେଇଠୁ ବାପ କହିଲା, ମୋ ଝିଅ ପାଇଁ ବଡ଼ାପାଉ ନେଇ ଆସନ୍ତୁ। ତ ଝିଅ ପାଇଁ ବଡ଼ାପାଉ ନେଇ ଆଣିବା ଖବର ଶୁଣି ୱେଟର କହିଲା, ଆପଣଙ୍କ ପାଇଁ କ'ଣ ଆଣିବି? ସେ କହିଲା, ନା ନା, ମୋର କିଛି ନାହିଁ, ଠିକ୍ ଅଛି। ଝିଅ, ମୁଁ କହିଥିଲି ଝିଅକୁ, ସିଏ ମେଟ୍ରିକରେ ଟପର କଲେ ତା ପାଇଁ ହୋଟେଲରେ ଟ୍ରିଟ୍ ଦେବି ମୁଁ ଆଣିକି, 5 ଷ୍ଟାର ହୋଟେଲରେ, ବଡ଼ ହୋଟେଲରେ। ତ ତାର ସେଇ ଆଶାକୁ ପୂରଣ କରିବା ପାଇଁ ମୁଁ ଆଜି ତାକୁ ଏଇ ଟ୍ରିଟ୍ ଦେଉଛି। ମୋ ପାଖରେ ଯାହା ଥିଲା ମୁଁ ସେଇ ଅନୁଯାୟୀ ଦେଉଛି ବଡ଼ାପାଉ। ଏହା ଶୁଣି ୱେଟର ଟିକେ ଭାବ ବିହ୍ୱଳିତ ହୋଇଗଲା ଏବଂ ସେ ତା ମାଲିକକୁ ଯାଇ କହିଲା, ମାଲିକ, ଆଉ ମୁଁ ଚାହୁଁଛି ଝିଅଟିର ବାପ ମଧ୍ୟ ଖାଉ, ବରଂ ଆପଣ ମୋ ଦରମାରୁ କାଟିଦେବେ। ସେ ବିଚରା ତା ଝିଅ ଟପ୍ କରିଛି ବୋଲି ତା ପାଇଁ ଆଣିକି ଟ୍ରିଟ୍ ଦେଉଛି, ମାତ୍ର ତା ପାଖରେ ଖାଇବାକୁ ପଇସା ନାହିଁ। ତେଣୁକି ଆପଣ ମୋ ଦରମାରୁ କାଟି ଦିଅନ୍ତୁ, ତାକୁ ମଧ୍ୟ ଆଉ ଗୋଟେ ପ୍ଲେଟ୍ ମୁଁ ନେଇକି ଦେଉଛି। ତାପରେ ମାଲିକ ବହୁତ ଭଲ ଥିଲେ। ସେ କହିଲେ, ନା ନା, କିଛି ନାହିଁ, କିଛି ନାହିଁ, ଝିଅ ଟପ୍ କରିଛି ତ ଠିକ୍ ଅଛି, ଆପଣ ତା ପାଇଁ ହୋଟେଲରେ ଯାହା ଯାହା ଭଲ ସ୍ୱାଦିଷ୍ଟ ଖାଦ୍ୟ ଅଛି ତାକୁ ନେଇକି ଦିଅ। ଏହାପରେ ବାପ ଝିଅ ସେଦିନ ବହୁତ ଖୁସିରେ ହୋଟେଲରୁ ଖାଦ୍ୟ ଖାଇ ଗଲେ ଏବଂ ସମସ୍ତଙ୍କୁ ମିଠା ବାଣ୍ଟି ଆନନ୍ଦ ମନାଇଲେ। ତାପରେ ହୋଟେଲର ମାଲିକ ଏବଂ ୱେଟର ମଧ୍ୟ ସେଦିନ ବହୁତ ଖୁସି, କିଛି ଗୋଟେ ଭଲ କର୍ମ କରିଥିବାରୁ। ତାଙ୍କ ଭିତରେ ପଜିଟିଭିଟି ସବୁବେଳେ ଆସିଗଲା। ତାପରେ ପରେ ସେମାନେ ସେଦିନ ବହୁତ ଶାନ୍ତିରେ ଶୋଇଲେ, ବହୁତ ଶାନ୍ତିରେ ନିଦ ତାଙ୍କର ହେଲା। ଭଲ କର୍ମ କଲେ ଏମିତି ହିଁ ହେଇଥାଏ। ଏହାର କିଛି ବର୍ଷ ବିତିଗଲା। ସେ ହୋଟେଲର ଉନ୍ନତିକରଣ ଆହୁରି ହେଲା ଏବଂ ଗୋଟେ ଦିନ ସେ ହୋଟେଲକୁ ଖବର ଆସିଲା ଯେ ଆଜି ନୂଆ କରି ଜଏନ୍ କରିଥିବା କଲେକ୍ଟର ମହାଶୟା ଏ ହୋଟେଲକୁ ଆସିବେ ତାଙ୍କର ଟିଫିନ୍ କରିବା ପାଇଁ। ଏହା ଶୁଣି ହୋଟେଲକୁ ବହୁତ ଭଲ ଭାବରେ ସଜେଇ ଦିଆଗଲା ହୋଟେଲଙ୍କ ମାଲିକଙ୍କ ଦ୍ୱାରା। ସବୁ କର୍ମଚାରୀ ଲାଗି ପଡ଼ିଲେ ସେ କାମରେ। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ସ୍ୱାଦିଷ୍ଟ ବ୍ୟଞ୍ଜନ ସବୁ ପ୍ରସ୍ତୁତ କରାଗଲା ଏବଂ ହୋଟେଲର ବେଷ୍ଟ କୁକ୍ ମାନଙ୍କୁ ସେଦିନ ଖାଦ୍ୟ ପ୍ରସ୍ତୁତିରେ ଲଗାଗଲା। କଲେକ୍ଟର ମହାଶୟା ଆସିଲେ ତାଙ୍କ ବାପାଙ୍କୁ ନେଇକି ଏବଂ ତାଙ୍କୁ ଦେଖିକି ହୋଟେଲର ମାଲିକ, ୱେଟର ସମସ୍ତେ ପ୍ରଣାମ କଲେ, ଫୁଲ ତୋଡ଼ା ଦେଇ କଂଗ୍ରାଚୁଲେଟ୍ କଲେ ମଧ୍ୟ। ମାତ୍ର ହୋଟେଲକୁ ଆସିଥିବା ସେଇ କଲେକ୍ଟର ମହାଶୟ ଆଉ କେହି ନୁହନ୍ତି, ସେଦିନ ଟପ୍ କରି ସେ ହୋଟେଲକୁ ବଡ଼ାପାଉ ଖାଇବାକୁ ଆସିଥିବା ସେଇ ସାଧାରଣ ଗରିବ ଝିଅ, ଯିଏକି ଆଜି ବହୁତ ଭଲ ପାଠ ପଢ଼ି କଲେକ୍ଟର ହେଇପାରିଛନ୍ତି। ଏବଂ ଆସିକି ସେ ହୋଟେଲ ମାଲିକକୁ ଏବଂ ୱେଟରକୁ ପ୍ରଣାମ ମଧ୍ୟ କଲେ କଲେକ୍ଟର ମହାଶୟା। ସମସ୍ତଙ୍କ ଆଖିରେ ଲୁହ ଥାଏ ଯେ ସେଦିନର ସେଇ ସାମାନ୍ୟ କିଛିଟା ଉପକାର ପାଇଁ ଆଜି ସିଏ କଲେକ୍ଟର ହେଇ ମଧ୍ୟ ଆମକୁ ପ୍ରଣାମ କଲେ। ଏହାଠୁ ବଡ଼ ଆଉ କ'ଣ ହେଇପାରେ? ଏବଂ କଲେକ୍ଟର ମହାଶୟା କାନ୍ଦ କାନ୍ଦ ଆଖିରେ କହିଲେ, ଆପଣଙ୍କ ପାଇଁ ତାହା ସାମାନ୍ୟ କଥା ହେଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼ ଥିଲା। ଆଗକୁ ବଢ଼ିବା ପାଇଁ ଏକ ପ୍ରେରଣା ଥିଲା ଯେ ଆମ ଭଳିଆ ଲୋକ, ଯାହାକୁ କି କେହି ସମାଜରେ ପଚାରି ଯାଆନ୍ତିନି, କୁକୁର ବୋଲି ପଚାରି ଯାଆନ୍ତିନି, କିନ୍ତୁ ଆପଣ ଆମ ମନକୁ ଚିହ୍ନିଥିଲେ। କାନ୍ଦ କାନ୍ଦ କଣ୍ଠସ୍ୱରରେ ସେ କଥା କହିବାକୁ ଲାଗିଲେ। କାହାଣୀଟି ତ ଏଇଠି ସରିଗଲା। କାହାଣୀଟି ଛୋଟ ଥିଲା, କିନ୍ତୁ ଆମେମାନେ ଏଇଠୁ କ'ଣ ଶିଖିବା? ଯେ ଆମେ ଗରିବକୁ କେବେ ତୁଚ୍ଛ ବୋଲି ଭାବିବାନି, କାହିଁକି ନା ସେଇ ଗରିବ ଦିନ ଆସିବ, ବହୁତ କିଛି କରିକି ଦେଖେଇ ପାରିବ। ବାସ୍, ଆମେ ତାଙ୍କୁ ଟିକେ ସହାନୁଭୂତି ଦେଖେଇ ପାରିବା, ତାଙ୍କ ପ୍ରତି ଟିକେ ଦୟା ଭାବ ଦେଖେଇ ପାରିବା। ଯାହାହେଲେ ବି ସେମାନେ ବି ମଣିଷ, ସେମାନେ ତ ଆଉ କୁକୁର ନୁହନ୍ତି। ତାଙ୍କ ପ୍ରତି ମଧ୍ୟ ଆମର କିଛି କର୍ତ୍ତବ୍ୟ ରହିଛି। ଆମକୁ ଭଗବାନ ଧନୀ ବନେଇଛନ୍ତି, ତାଙ୍କୁ ତାଙ୍କୁ ଦରିଦ୍ର ବନେଇଛନ୍ତି। ତ ତାଙ୍କ ପ୍ରତି ଆମର କିଛି ନା କିଛି କର୍ତ୍ତବ୍ୟ ନିହାତି ରହିଛି। କିଛି ନହେଲା ମଣିଷ ପଣିଆ ତ ଅଛି। ଗୋଟେ ମଣିଷ ହିସାବରେ ତ ଆଉ ଗୋଟେ ମଣିଷର ସାହାଯ୍ୟ ଆମେ କରିପାରିବା। ଏଣୁ ଆମେ ଗରିବର ଆଶାକୁ ନ ମାରି, ତା ମନକୁ ନ ମାରି, ତାକୁ କେମିତି ଟିକେ ଆଗକୁ ବଢ଼ିବାକୁ ପ୍ରେରଣା ଦେବା, ସେଇଥିରେ ସର୍ବଦା ଆମ ମନକୁ ଜାଗୃତ କରି ରଖିବା ଉଚିତ। ଜୟ ଶ୍ରୀରାମ।